ଦେଖ ଲୋକମାନେ କହୁଛନ୍ତି ମାନେ ତମେ ଯାହାକୁ ଅଧିକ ଭଲ ପାଇବ ସେ ତମକୁ ଛାଡ଼ିକି ପଳେଇଯିବ। କିନ୍ତୁ ମୁଁ ଯେତିକି ମୋ ବୁଝିବା ଶକ୍ତି ମୁଁ ଯେତିକି ଜାଣିଛି, ଯଦି ତମେ କାହାକୁ ଭଲ ପାଉଛ ସେ ତମକୁ ମାନେ ଅଧିକ ଭଲ ପାଉଛ, ମାନେ ତମ ନିଜ ଜୀବନଠୁ ବହୁତ ଭଲ ପାଉଛ, ତମେ ତା ପାଇଁ ମାନେ ସବୁ କିଛି କରିବା ପାଇଁ ପ୍ରସ୍ତୁତ ଅଛ, ପୁରା ଭଲ ପାଉଛ, ସେ ତମକୁ ଛାଡ଼ିକି ଯିବନି। କାହିଁକି ଯିବନି ତାର କହୁଛି ଦେଖ, ମାନେ ଯଦି ବି ଯିବ ଭାରି, ଦେଖ ଯଦି ବି ଯିବ ଭାରି ତାହେଲେ ତମକୁ କୌଣସି ଫିଲ୍ ମାନେ କିଛି କଷ୍ଟ ଲାଗିବନି। ତା କଷ୍ଟ କ'ଣ ପାଇଁ ଲାଗିବନି, ଦେଖ ତମେ ଯଦି କାହାଠୁ କିଛି ଏକ୍ସପେକ୍ଟ କରୁଛ, ମାନେ ମୁଁ ତାକୁ ଭଲ ପାଇବି ସେ ମୋତେ ଭଲ ପାଇବ, ମୁଁ ତାକୁ ଭଲ ପାଉଛି ସେ ମୋତେ ଯଦି ଭଲ ପାଉନି ତାହେଲେ ମନ କଷ୍ଟ ହେବ। ମାନେ ମୋ କହିବା କଥା ହେଉଛି ମାନେ ତମେ କାହାଠୁ କୌଣସି ଜିନିଷ ଏକ୍ସପେକ୍ଟ କରିବନି। ମାନେ ମୁଁ ତାକୁ ଭଲ ପାଉଛି ମାନେ ସେ ମୋତେ ଭଲ ପାଇବ ବୋଲି ଏମିତି କିଛି ଭାବିବନି। ମୁଁ ତାକୁ ଏଇ ଗିଫ୍ଟଟା ଦେଲି ମାନେ ତା ବଦଳରେ ସେ ମୋତେ ଏଇ ଗିଫ୍ଟଟା ଦେବ, ଏମିତି ଭାବିବନି। ନା, ଭଲ ପାଇବା ହେଉଛି ଭଲ ପାଇବା ମାନେ ମୁଁ ତ ଭଲ ପାଉଛି, ତେଣିକି ମୁଁ ତୁମଠୁ କୌଣସି ଆଶା ରଖୁନି। ତମେ ମୋତେ ଭଲ ପାଅ କି ନ ପାଅ ଏଥିରେ ମୋର କୌଣସି ଇଏ ନାହିଁ। କିନ୍ତୁ ମାନେ କାହାଠୁ କୌଣସି ଜିନିଷ ଏକ୍ସପେକ୍ଟ ନ କଲେ ତାହା ମୋ କହିବା ଅନୁଯାୟୀ ବହୁତ ଭଲ ହେବ। ଏବଂ ଯଦି ବି ତୁମେ ଏକ୍ସପେକ୍ଟ କାହାଠୁ କୌଣସି ଜିନିଷ କରିବ, ଯଦି ମାନେ ସେ ତୁମକୁ ସେ ଜିନିଷଟା ଦେଲା ତାହେଲେ ତୁମ ମନ ଆହୁରି ଖୁସି ହେବ, ଆହୁରି କିଛି ବଡ଼ ଜିନିଷ କରିବାକୁ ଇଚ୍ଛା ହେବ। ଆଉ ଯଦି ତୁମେ କୌଣସି ଏକ୍ସପେକ୍ଟ ନ କରିଲ ତଥାପି ସେ ତୁମକୁ ଭଲ ପାଇଲା, ତାହେଲେ ଏବେ ଏମିତି ଲ ହେବ, ତାହେଲେ କେବେ ବି ୟାକୁ କେହି ଭାଙ୍ଗି ପାରିବେନି। ଗୋଟିଏ ଲାଇନ୍ରେ ଯଦି କହିବ ଯେ କାହାକୁ ଯାହାକୁ ବି ଭଲ ପାଉଛ କାହାଠୁ କୌଣସି ଜିନିଷ ଏକ୍ସପେକ୍ଟ କର ନାହିଁ, ବିନା ସ୍ୱାର୍ଥରେ ଭଲ ପାଅ, ତାହେଲେ କିଛି ତୁମେ ତୁମ ଲାଇଫ୍ରେ ବହୁତ ଖୁସିରେ ରହିପାରିବ। ଆଉ ଯଦି ଏକ୍ସପେକ୍ଟ କରିଲ କାହାଠୁ କୌଣସି ଜିନିଷ, ତାହେଲେ ତୁମ ମନ ଆଜି ନହେଲେ କାଲି ଭାଙ୍ଗିବ।